ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଭିଲିପ୍ସା ହେ। ଆଜି ଏତା କିସ କରିବି ବୋଇଲେ କି ମୁଁ ବେଙ୍ଗଲୀ ଷ୍ଟାଇଲର ମାଛ ଝୋଳ ବନେଇବାକୁ ଯାଉଛି। କିଏ ଖାଇବ ଯଦି ବୋଇଲେ ଆମ ଘରକୁ ଏତେ ଆସ ଭାରି ହେ, ଆଉ କମେଣ୍ଟରେ କହିବନି କି ମୁଁ ଖାଇବି ବୋଲି ହେ। ଇ ମା, ଖାଇବାକୁ ଯେତେ ଟେଷ୍ଟି, ବନେଇବାକୁ ସେତେ ସହଜ ହେ। ତ କିସ ପାଇଁ ଆଉ ଡେରି କରିବା ହେ? ତ ଆସ, ଦୌଡ଼ି ଦୌଡ଼ି ଜଲ୍ଦି ଜଲ୍ଦି ଆସ ଭାରି ହେ, ବନେଇବା ବେଙ୍ଗଲୀ ଷ୍ଟାଇଲର ମାଛ ଝୋଳ। ପ୍ରଥମେ କିସ କରିବା କି ମାଛକୁ ଭଲ ଭାବରେ ଧୋଇଦେବା ହେ। ତାପରେ ହଳଦୀ ଗୁଣ୍ଡ, ଲବଣ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା ହେ। ତାପରେ ଗ୍ୟାସ୍ରେ କଢ଼େଇ ବସେଇ ଦେବା। ତାପରେ ତେଲ ପକାଇ ଯେତିକ ମାଛ ଆଣିଥିବେ ନା, ସେ ମାଛକୁ ଏପଟ ସେପଟ କରି ଅଳ୍ପ ଭାଜିବେ ହେ। ବେଶୀ କଡ଼ା କରି ଭାଜିବେନି ହେ କି କଞ୍ଚା ବି ରଖିବେନି, ମଝି ମଝିଆ ଭାଜିବେ। ଆଳୁକୁ ବି ଭାଜିଦେବା ହେ। ତାପରେ କିସ କରିବା ବୋଇଲେ 2ଟା ପିଆଜକୁ ଆଉ 5ଟା ଖଣ୍ଡେ ରସୁଣ କୋଲାକୁ ଗ୍ରାଇଣ୍ଡର ମେସିନରେ ପେଶି ଦେବା ହେ। ତାପରେ କଢ଼େଇରେ ତେଲ ବସେଇ ଦେବା। ତେଲ ପକେଇଦେବା। ତେଲ ପକେଇ ଦେଲା ପରେ, ତେଲ ତାତିଲା ପରେ କଳା ଜିରା ହାଫ୍ ଚାମଚ ପକେଇଦେବା ହେ। କଳା ଜିରା ଫୁଟିଲା ପରେ ଲମ୍ବା ଲମ୍ବା ଅଦା କାଟିକି ରଖିଥିବା ତାକୁ ଦେଇଦେବା ହେ। ତାପରେ 2ଟି ଲଙ୍କାକୁ ଦେଇଦେବା ହେ। ମୁଁ ଟିକେ ମୋ ଝିଅ ଖାଇବ ବୋଲି ମୁଁ ଅଳ୍ପ ରାଗ କଲି ହେ। ତମକୁ ଯଦି ଅଧିକା ରାଗ ଦରକାର ତ ତମେ 5-6ଟା ରାଗ ପକେଇ ପାରିବ ହେ ଲଙ୍କା। ସେଇ ଯେଉଁ ପେଷ୍ଟ କରିକି ରଖିଥିଲେ ପିଆଜର, ସେଇ ପେଷ୍ଟକୁ କଢ଼େଇରେ ପକେଇଦେବା ହେ। ତାପରେ କିସ କରିବାକୁ ପଡ଼ିବ ଜାଣିଛ କି ହେ? ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଓ ଲବଣ ସ୍ୱାଦ ଅନୁସାରେ ପକେଇଦେବା ହେ। ପକେଇ ଦେଇକି ଏପଟ ସେପଟ ଏପଟ ସେପଟ କରିକି ଭାଜିଦେବା ହେ। ତାପରେ ଟିକେ ଚିକେନ୍ ମସଲା ହାଫ୍ ଚାମଚ ଓ ଗରମ ମସଲା ହାଫ୍ ଚାମଚ ପକେଇ ଭଲ ଭାବରେ କଷିଦେବା ହେ। ଯେମିତି କଷିବେ, ଯେମିତି ସାଇଡ଼ରୁ ଟିକେ ଟିକେ ତେଲ ବାହାରିବ, ତ ସେତେବେଳେ ତମେ ଜାଣିଦେବ କି ମସଲା ଭଲରେ କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ଝୋଳ ପାଇଁ ପାଣି ଦେଇଦେବା ହେ। ପାଣି ଫୁଟିଲା ପରେ ତା ଦେହରେ ଆଳୁ ପକେଇଦେବା ହେ। ଆମ ଓଡ଼ିଆ ଘର ତ ଆଳୁ ଫେମସ୍। ଆଳୁ ନ ପକେଇଲେ କେହି ଆଇଁଷ ଖାଇବେନି ହେ। ତେଣୁ ଆମେ ଆଳୁ ଟିକେ ପକେଇ ଦେଇକି ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା ହେ। ଏବେ ଦେଖିବା ଆଳୁ ସିଝିଗଲାଣି ନା ନାହିଁ ହେ। ଏବେ ଆଳୁ ସିଝିଗଲାଣି। ଏବେ ଟମାଟୋ କାଟିକି ରଖିଥିଲା ଯେଉଁ କଟା ଟମାଟୋକୁ ପକେଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତା ଦେହରେ ମାଛ ପକେଇଦେବା। ମାଛ ଧୀରେ ପକେଇବେ ହେ, ନହେଲେ କ'ଣ ହେବ ଜାଣିଛ ନା? ଏଇଟା କଡ଼ା କରି ଭଜା ହେଇନି ନା, ତ ଛିଡ଼ିଯିବ ହେ, ମାଛ ଭାଙ୍ଗିଯିବ, ଭଲ ଆଉ ଟେଷ୍ଟ ଲାଗିବନି ହେ। ତେଣୁ ଧୀରେ ଧୀରେ ଲେଉଟେଇବି ହେ। ଦେଖନ୍ତୁ, ମୁଁ କେତେ ଧୀରେ ଧୀରେ ଲେଉଟଉଛି, ତମେ ବି ସେମିତି ଲେଉଟେଇବ ହେ। ଏବେ ବେଙ୍ଗଲୀ ଷ୍ଟାଇଲର ମାଛ ଝୋଳ ରେଡ଼ି ହୋଇଗଲା ହେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିବାକୁ ଭୁଲିବେନି ହେ। ମୋ ଭିଡ଼ିଓକୁ ପୁରା ଦେଖିବେ।